ମୁଁ ହେଲେ କେଉଁଠି ଅଛି? ହାଇଟେକ୍ ହସ୍ପିଟାଲରେ। ହାଇଟେକ୍ ହସ୍ପିଟାଲରେ ଆମ ଗୋଟେ ଦେହ ଖରାପ ହେଇଛି ମାମାଙ୍କର, ଆଣିକି ଆସିଥିଲି ଏଇଠି। ତ ଜାଣିଥିବେ, ଖାଲି ରୋଗୀ ମାନେ କାର୍ଡ଼ରେ ଆମର ହେଇଯାଇଛି ଆଉ ରୋଗୀଙ୍କ ପାଇଁକା ତ ମିଳୁଛି ଖାଇବା ପାଇଁକା। ଆଉ ମୁଁ ବର୍ତ୍ତମାନ ପାଇଁକା ବାହାରେ ଖାଉଛି। ମୁଁ କ୍ୟାନ୍ସର ଜର୍ନି ଯେଉଁ ଚ୍ୟାନେଲ୍, ଯେଉଁ ମା ଜଣେ ତିଆରି କରିଛନ୍ତି କ୍ୟାନ୍ସର ଜର୍ନି ଚ୍ୟାନେଲ୍କୁ, ତାଙ୍କୁ କହିବାକୁ ଚାହୁଁଛି, ଯଦି କ୍ୟାନ୍ସର ଜର୍ନିକି ନେଇ ମୋ ଚ୍ୟାନେଲ୍ଟା, କ୍ୟାନ୍ସର ଜର୍ନିକି ନେଇ ନୁହଁ ନା, ମୋ ଚ୍ୟାନେଲ୍ଟା କେବଳ ମାନେ ବ୍ଲଗିଂ ଟାଇପ୍ର। ମୁଁ ସବୁ ବ୍ଲଗିଂ ଭିଡ଼ିଓ ଯେକୌଣସି ମୋ ଇଚ୍ଛା ଯାହା ମୁଁ ପକାଇ ପାରିବି। ତ କ୍ୟାନ୍ସର ଜର୍ନି ଚ୍ୟାନେଲ୍ କଲ, ତୁମ କ୍ୟାନ୍ସର ହେଇଛି ବୋଲିକା ମାନେ କଲ କ'ଣ କି ପଇସା ମାଗିକି ଚଳିବା ପାଇଁ କରିଥିଲ କି କରିଥିଲ? କ୍ୟାନ୍ସର ମାନେ କେମିତି ହେବନି କି କାହାକୁ ହେଇଛି କି ଆମକୁ ହେବ କି ନ ହେବ, ତାପରେ ସେ ଫିଡ଼ବ୍ୟାକ୍ ଗୋଟେ ବନେଇବାକୁ କରିଥିଲ କାହିଁ? ତ ତାପରେ ତ କିଛି କାହିଁ ବନେଇଲନି। କିନ୍ତୁ ତୁମେ ଯେଉଁ ଇଏ କଥା କଲ, ମାନେ ଖାଲି ପଇସା ମାଗିବା ଚକ୍କରରେ ଖାଲି ରହୁଛ ଯେ ପଇସାଟା ଖାଲି ମିଳିବ ମୋତେ ଆଉ ମୁଁ ଇଏ କରିବି। ଆରେ, ଅନ୍ୟ ରୋଗୀ ୟାର ଅଛନ୍ତି, କ୍ୟାନ୍ସର କେମିତି ହେବ ନ ହେବ, ତାକୁ କେମିତି ସେ ଭଲ ରହିବେ, କ'ଣ ହେବେ, ସେ ଚିନ୍ତା ଟିକେ କର ଆରାମସେ। ତୁମେ ଯଦି ଆରାମସେ କରିବାର ଅଛି, ଆରାମସେ ସେ ସବୁ କାମ କର। ଆଉ ଯଦି ସେ କାମ ନ କରିପାରିବ, କାହିଁ ଅଯଥାରେ ଖୋଲିକିରି କିଛି ଲାଭ ନାହିଁ ନା, କାହିଁ ବେକାର କାମ ବା କରୁଛ? ହାଁ, କାହାକୁ ଝିଅ କଲାଣ, କାହା ଇଏ କଲାଣ, ଏମିତି ମାନେ ଇଏ ଭଲ କଥା ନୁହଁ ଆକ୍ଚୁଆଲି। ମୋ ଦେହ ଖରାପ ମୁଁ ମାନୁଛି, ମୋ ଦୁଃଖିତ ତୁମ ପାଇଁକା। ହଁ, ତୁମ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ୍ କର। କାହିଁ ସବସ୍କ୍ରାଇବ୍ ସେୟାର ନ କଲେ? ଏ ବେକାର ପାଲା, ଜମା ସେ ପାଲା କରନି, ଜାଣିଲ। ଯେଉଁ ତାଙ୍କ ସବସ୍କ୍ରାଇବ୍ ବାଲା ଦେଖୁଛ, ମୁଁ କହିବା କଥା କ'ଣ ଦରକାର? ଯେତିକି ଲିମିଟ୍, ମୋ କଥା ରୋଗ ହେଇଛି, ହବ, ଭଗବାନ ଦୟାରୁ ଲିମିଟ୍ ଆମେ ଦବା, ଇଏ କରିବା, ସହ୍ୟ କରିବା। ପଇସା ଆଡ଼େ ସିଆଡ଼େ ଇଏ ମାନେ କ'ଣ? କାହାକୁ ଝିଅ କଲା? ତମେ ଗୋଟେ ଗୋଟେ ଚ୍ୟାନେଲ୍ ପ୍ରମୋଟ୍ କରୁନ, ଧୀରେ ଧୀରେ ତୁମ ଯେଉଁ ଯେଉଁମାନେ ଇଏ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଯେଉଁମାନେ ତୁମର ଅଛନ୍ତି, ସେ ପେସେଣ୍ଟମାନଙ୍କୁ ଚ୍ୟାନେଲ୍ ଆଣ, ତାଙ୍କୁ କୁହ ଗୋଟେ ଖୋଲିବେ। ଖୋଲିଲା ପରେ ତୁମେ ସେ ଚ୍ୟାନେଲ୍ରେ ଆରାମସେ ତୁମେ ଛାଡ଼ିପାରିବ, ସେ ଭିଡ଼ିଓକୁ ଆରାମସେ ଛାଡ଼ିପାରିବ। ତାଙ୍କ ସିଏ ବି ତୁମକୁ ମେନସନ୍ କରିବେ, ତୁମେ ତାଙ୍କୁ କରିବ। ଯେହେତୁ ତୁମ ଗୁରୁ ସିଏ ହେଇଛି, ଯେହେତୁ ଫାଷ୍ଟ ତାଙ୍କୁ କରିଥିବ, ସେ ତୁମ ଗୁରୁ ନା, ତୁମର ତୁମ କଥା ଆରାମସେ ଶୁଣିବେ। ଆରାମସେ କର ନା ୟାର, କ'ଣ ଅସୁବିଧା ହେଉଛି? ଆଉ ବେକାର କାମ ବା ଖାଲି କରୁଛ, ମାନେ ଏଗୁଡ଼ାକ ଭଲ ଲାଗୁନି ଆକ୍ଚୁଆଲି। ମୁଁ ଭିଡ଼ିଓ ଆକ୍ଚୁଆଲି ସତରେ ତୁମ ମୁଖରେ ମନେ ନଥିଲା, ଦେଖି ଦେଖି ବିରକ୍ତିଆ ଲାଗିଲା। ସେ ଆମେ ବି ଆଣିକି ପେସେଣ୍ଟ ହେଇଛୁ, ଆମେ ବି କିଛି କୋଟିପତି କି କରୋଡ଼ପତି ନୁହଁ କି ଇଏ ନୁହଁ, ବୁଝିହେଲା? ମୋ କହିବା କଥା, ଯେତିକି ଲିମିଟ୍, ଗୋଟେ ଲିମିଟ୍ ଦରକାର ସବୁ ଜିନିଷର। ଦେଖୁଛ କେଡ଼େ ବଡ଼ ହସ୍ପିଟାଲ, ଦେଖୁଛ ନା? ମୁଁ ଗ୍ରାଉଣ୍ଡରୁ ସେ ମୁଣ୍ଡଠୁ ଏ ମୁଣ୍ଡ ଆଇଲାଣି, ଦେଖ, ପୁରା ଯେଉଁଠି ଶେଷ ଯାଏଁ ପହଞ୍ଚି ସେଠି ଇଏ। ଏଇଟା ହାଇଟେକ୍ର ଗୋଟେ ବଡ଼ ହସ୍ପିଟାଲ ଜାଣିଥିବ, ଭୁବନେଶ୍ୱରରେ ଏଇଟା ଅଛି, ହେଲା, ହାଇଟେକ୍ଟା। ଦେଖ କେଡ଼େ ବଡ଼ ହସ୍ପିଟାଲ। ଆଉ ଗୋଟେ ରାଉରକେଲା ଥିବ। ଆମେ ସେ କଥା କହୁଛୁ, ତମେ ହୋ କୁହ, କିଛି ନାହିଁ ମୁଁ କହିବା କଥା। କିନ୍ତୁ ଏଇଟା ଏତେଟା ମାନେ ବହୁତ ଅଧିକା ହେଇଯାଉଛି, ହେଲା। ତମେ ତ କ୍ୟାନ୍ସର ଉପରେ କିଛି ବାହାର କରୁନ, ଲୋକମାନଙ୍କୁ ଖାଲି ପଇସା ଦେଇ ଦେଇ କ'ଣ ମାନେ ପଇସା ଲୋକମାନଙ୍କୁ କ'ଣ ପାଇଁ ଏମିତି କରୁଛ? ତମ ପରିବାର ତମକୁ ଧୋକା ଦେଉଛନ୍ତି, ଇଏ ତମ ଧୋକା ଦେଉ ପ୍ରହସନ ଚଲାଉଛ। ଗୋଟେ ସେକେଣ୍ଡ ଥର ଗୋଟେ ମୋ କହିବା କଥା, ଗୋଟେ ଭିଡ଼ିଓ ମାନେ ଆରାମସେ ଗୋଟେ ମାନେ ଇଏ କରିବ, ମୋତେ ଭଲ ଭିଡ଼ିଓ ବାହାରିଲାନି, ହେଲା। ତୁମେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଗୋଟେ ଆଣିକି ଦେଖାଅ ଯେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଗୋଟେ ଆଣିକିରି ଗୋଟେ ମାନେ ଭିଡ଼ିଓରେ ଗୋଟେ ଦେଖାଉଛି କି ତାଙ୍କୁ ଉତ୍ସାହ ଦିଅ କେମିତି ଭଲ। ସେମାନେ ସଢ଼ି ସଢ଼ି ମରୁଥିବେ, ତୁମେ ଖୋଲିଦେଇ ଗଲା, ବାହା ବାହା ନେଇଯିବ, ତୁମେ ଆଇଛ ଆଉ ସେଇ ନାଁରେ। ଆଉ ଏମିତି ହେବ ସେକେଣ୍ଡ ଭିଡ଼ିଓ ମୋର ଆଉ ଭଲ ଭିଡ଼ିଓ ଆସିବନି ଆରାମସେ। ଆଉ ଖରାପ ଭାବିବନି ମୋତେ, ହେଲା। ମା ହିସାବରେ ଏଥର ବୁଝେଇଲି ପୁଅକୁ, ମାନେ ପୁଅ ହିସାବରେ ଭାବିପାରିବେ, ଏଇଥରକ ବୁଝେଇଦେଲି। ସେକେଣ୍ଡ ଥର ଭିଡ଼ିଓ ପୁରା ହାର୍ଡ଼ଫୁଲ୍ କରିଦେବି, ହେଲା। ଖରାପ ଭାବିବେନି। ଯଦି ସେକେଣ୍ଡ ଥର ଯଦି ଭିଡ଼ିଓ ଆଣୁଛନ୍ତି, ଗୋଟେ କ୍ୟାନ୍ସର ପେସେଣ୍ଟ ଆଣ, ସେ ବନିତାକୁ ଆଣୁଛନ୍ତି ଝିଅ କରିକି, କାହିଁ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଝିଅ କରିଦେଲେନି? ଆଉ ଭଲ ଲାଗୁନି। ଏତେ ମିନିଟ୍ର ଭିଡ଼ିଓ କଲେ କେହି ଦେଖିବେନି। ତୁମେ ଦେଖିବ ଦେଖିବ ତ ତୁମର ବି ବନାଉଛି ମୁଁ, ଆଉ କାହା ମାନେ ଅଲଗା ଲୋକ ବି ବନାଉନି ଏବଂ ଓନ୍ଲି ତୁମେ ଖାଲି ଦେଖିବ ବୋଲି ବନାଉଛି, ହେଲା। ତୁମେ ଖାଲି ଦେଖ, ଫିଡ଼ବ୍ୟାକ୍ ଦିଅ, ତୁମ ଭିଡ଼ିଓର ଫିଡ଼ବ୍ୟାକ୍ ଦିଅ କ'ଣ କୁହ, ହେଲା। ଯଦି ତୁମେ ମୋ ଚ୍ୟାନେଲ୍କୁ ଗୋଟେ ଥର ବି ପ୍ରମୋଟ୍ କରିଦେବ, ମାନେ ମୁଁ ବି ତୁମ ଚ୍ୟାନେଲ୍କୁ ଆରାମସେ 100 ଜଣ ପାଖକୁ ଇଏ କରିବି। ମାଗଣାରେ ତ କେହି କାହାକୁ ପଠେଇବେନି, ହେଲା। ତୁମେ ମୋତେ ପ୍ରମୋଟ୍ କର, ମୁଁ ତୁମକୁ କରିବି। ମୁଁ ଡିସ୍କଭରି ଦେଖିବି, ତୁମ ଯେଉଁ କମ୍ୟୁନିଟିରେ ମୋ ଚ୍ୟାନେଲ୍ ମେନସନ୍ ଥରେ ହେଲା, ମୁଁ ଦେଖିଲି, ମୁଁ 10ଟା 10 ଜଣଙ୍କ କମ୍ୟୁନିଟିରେ ତୁମ ଚ୍ୟାନେଲ୍ ପ୍ରମୋସନ୍ ହେଲା। କାହିଁକିନା ତୁମେ ଭଲ ହେବା ଦରକାର। ଏମିତି ବିନା ସ୍ୱାର୍ଥରେ କିଏ କାହାକୁ ଇଏ କରୁଛି ଆଜିକାଲି ଦୁନିଆରେ? ମୁଁ ତ ତୁମ କିଛି ପଇସା ଦେଇ ହେଉନି କି ଇଏ କରିବା କଥା, ସେ ସେୟାର ମୁଁ କରିଦେବି, କିନ୍ତୁ ଏତେ ପାଲା ମୁଁ କରିବାକୁ ମୋ ପାଖରେ ସମୟ ନାହିଁ। ଆଉ ଯଦି ଭଲ ଚାହୁଁନ୍ତି କ୍ୟାନ୍ସର ରୋଗୀ ପାଇଁ, ଅଲଗା ରୋଗୀ ପାଇଁ କିଛି ଗୋଟେ କରନ୍ତୁ, ମୁଁ ଜାଣିବି ଯେ କିଛି ଗୋଟେ ଭଲ ହେଉଛି। ଆଉ ନେକ୍ସଟ ଭିଡ଼ିଓ କେବେ ବି ମାନେ ଭଲ ଆସିବନି ଭାବନ୍ତୁନି, ପୁରା ହାର୍ଡ଼ଫୁଲ୍ ହେବ।